ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ହାଇସ୍କୁଲ ପଡ଼ିଆରେ ବିଜେପିର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ, ଭୁବନେଶ୍ୱର, ଆସ୍କା ଓ ବରହମପୁର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ସହ ମୋଦି ସରକାରଙ୍କୁ କେନ୍ଦ୍ରରେ ପୁନଃ ସରକାର ଗଢ଼ିବା ଲାଗି କର୍ମୀମାନେ ପ୍ରତ୍ୟେକ ବୁଥ୍ ମଜବୁତ କରିବା ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ କର୍ମୀମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଯୋଗୀ ଆଦିତ୍ୟନାଥ ତାଙ୍କ ଅଭିଭାଷଣରେ ଓଡ଼ିଶାରେ 120 ମିଶନକୁ ସଫଳ କରିବା ସହ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀମାନଙ୍କୁ ବିଜୟୀ କରିବା ଲାଗି କର୍ମୀମାନଙ୍କୁ ଅବଗତ କରାଇଥିଲେ। ରାଜ୍ୟରେ 19 ବର୍ଷ ସରକାରର ବିଫଳତା ଓ କେନ୍ଦ୍ର ସରକାରଙ୍କର କୃଷି କଲ୍ୟାଣ ଯୋଜନା ରାଜ୍ୟରେ ଅନ୍ତର୍ଭୁକ୍ତ ନହେବା ଚାଷୀମାନଙ୍କ ପ୍ରତି ଅପମାନ ବୋଲି ସେ କହିଥିଲେ। କେନ୍ଦ୍ର ସରକାର ରାସନ କାର୍ଡ ଚାଉଳରେ 29 ଟଙ୍କା ପ୍ରଦାନ କରୁଥିବା ସମୟରେ ରାଜ୍ୟ ସରକାର 1 ଟଙ୍କା ଖର୍ଚ୍ଚ କରି ନିଜେ ବାହାଦୁରୀ ନେଉଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାର ପାଇକ ବିଦ୍ରୋହ ସ୍ତମ୍ଭ ଗଠନ କରିବା ଲାଗି 50 ଏକର ଜାଗା ପ୍ରଦାନ ନ କରିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ରାଜ୍ୟରେ ସରକାରୀ ବାବୁ ଓ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ସଚିବଙ୍କ କାର୍ଯ୍ୟକୁ ସେ ନିନ୍ଦା କରିଥିଲେ। ଯଦି ଆପଣ କହିଛନ୍ତି ଯେ 50 ଲକ୍ଷ ଲାଭ ପାଇବେ ଚାଷୀମାନେ ନରେନ୍ଦ୍ର ମୋଦି ଯୋଜନା କଲେ ପିଏମ୍ କିଷାନ ଯୋଜନା 6,000 ଟଙ୍କା ଲେଖା ଦେବା ପାଇଁ ଆପଣ ଦେଲେ 5,000 ନରେନ୍ଦ୍ର ମୋଦି ଦେବେ 6,000 ଟଙ୍କା ଲେଖା ଏ ଟଙ୍କା ଆମକୁ ଦରକାର ନାହିଁ ଆମେ ତାଲିକା ଦେଇପାରିବୁ ନାହିଁ। ଆପଣ କେଉଁ କାମରେ ବ୍ୟସ୍ତ ଅଛନ୍ତି ଆପଣଙ୍କ ସଭାକୁ ଲୋକ ଯୋଗାଡ଼ କରିବାରେ ଆପଣଙ୍କର ଅଫିସର ମାନେ ଅଛନ୍ତି। କାଳିଆ ଯୋଜନା ନାଁରେ ଆପଣ ଆପଣ ଦଳୀୟ କର୍ମୀଙ୍କୁ ପଇସା ଦେବା ପାଇଁ ବ୍ୟସ୍ତ ଅଛନ୍ତି। ମିଶନ ଶକ୍ତି ନାଁରେ ଆପଣଙ୍କ ଦଳୀୟ ସମର୍ଥକ ମାନଙ୍କୁ ପଇସା ବାଣ୍ଟିବାରେ ଆପଣଙ୍କ ପାଇଁ ସଂଶ୍ଲିଷ୍ଟ ଅଛନ୍ତି। ମୁଁ ସେ ଅଫିସର ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଆପଣମାନେ ସରକାରୀ ଅଧିକାରୀ। ତେବେ କାଳିଆ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରିବା ସହ ସରକାରୀ କର୍ମଚାରୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ ମଧ୍ୟ କରିଥିଲେ। ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ସୁରମ ପାଢ଼ୀ, ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଏବଂ ପ୍ରଭାରୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।